ଗୋଟେ ଜଙ୍ଗଲ ରାସ୍ତାରେ ଗୋଟେ ରାକ୍ଷସୀ ରହୁଥିଲା। ସେ ରାସ୍ତା ଦେଇ ଯୋଉ ଗାଡ଼ି ଯାଉଥିଲା, ତାକୁ ସେ ଜାଳି ପାଉଁଶ କରିଦେଉଥିଲା। ସେ ରାକ୍ଷସୀ ଭୂତ ଭୟରେ ସେ ରାସ୍ତା ଦେଇ ଆଉ କେହି ବି ଯିବା ଆସିବା କଲେନି। କିନ୍ତୁ ସେ ରାକ୍ଷସୀ ଭୂତ ମନେ ମନେ ଜଣକୁ ଖୋଜୁଥାଏ। କିଛି ଦିନ ପରେ ସେ ରାସ୍ତା ଦେଇ ଜଣେ ସାଧୁ ବାବା ଯାଉଥିଲେ। ତାପରେ ସେ ସାଧୁ ବାବା ସେ ରାକ୍ଷସୀ ଭୂତ ସହିତ ସାମ୍ନାସାମ୍ନି ହୋଇଗଲେ। ଆରେ ରାକ୍ଷସୀ, ତୁ ମୋ ରାସ୍ତାରେ କାହିଁକି ବାଧା ଦଉଛୁ? ଏ ଜଙ୍ଗଲ ଆଉ ରାସ୍ତା ହେଉଛି ମୋର। ମୁଁ ଏ ରାସ୍ତା ଦେଇ କାହାକୁ ବି ଛାଡ଼େନି। ସାଧୁ ବାବା ସେ ରାକ୍ଷସୀ ଭୂତର କଥା ଶୁଣି ଜାଣିପାରିଲେ, ଏହା ହେଉଛି ଏକ ଅତୃପ୍ତ ଆତ୍ମା। ଆଉ ତାପରେ ସେ ସାଧୁ ବାବା ସେ ରାକ୍ଷସୀ ଭୂତ ଉପରେ ଗଙ୍ଗା ପାଣି ଛିଞ୍ଚି।